ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେତିକି ଆଜି ଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି ଫିଲ୍ମି ଟକ୍ର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଗୋଟେ ଜିନିଷ ଘଟିଛି ଯେଉଁଟାକି ହେଉଛି ମାନେ ଗୋଟେ ଇଣ୍ଟରଭ୍ୟୁ ହେଉଥିଲା, ମୁଁ ଦେଖିଲି ଏବେ ଜଷ୍ଟ, ମାନେ ସେଠି କମଲ ହାସନ ଆସିଥିଲେ, ଆପଣ ଦେଖିଥିବେ ବିକ୍ରମ ମୁଭିର ଡାଇରେକ୍ଟର ଲୋକେଶ କନଗ୍ରାଜ ସିଏ ବି ଆସିଥିଲେ, ବାହୁବଲି ଡିରେକ୍ଟର ଆମ ରାଜମୌଲି ସାର୍ ସିଏ ବି ଆସିଥିଲେ, ବହୁତ ସାରା ଲୋକ ଆସିଥିଲେ, ଆଉ ପୃଥ୍ୱୀରାଜ ସୁକୁମାରନ ବି ଆସିଥିଲେ। ତାଙ୍କ ଭିତରେ ଆଲୋଚନା ହେଉଥିଲା ଯେ କେମିତି ମୁଭିକୁ ଆଗକୁ ନିଆହେବ, ସେସବୁ ବିଷୟରେ ଆଲୋଚନା ହେଉଥିଲା। ବହୁତ ବିଷୟରେ ଆପଣ ଚାହିଁଲେ ବି ସେ ଇଣ୍ଟରଭ୍ୟୁ ଯାଇ ଦେଖିପାରିବେ। କିନ୍ତୁ ଗୋଟେ ଜିନିଷ ହେଲା ଯେଉଁଟାକି ହେଉଛି ଦମନ ଫିଲ୍ମ ବିଷୟରେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ସେ ଜିନିଷଟା ହେଉଛି, ଆପଣମାନେ ସମସ୍ତେ ଶୁଣିସାରିଥିବେ ସେ ଜିନିଷ ବିଷୟରେ, ଯେ ଦେଖିନାହାନ୍ତି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଆପଣଙ୍କୁ ଗୋଟେ କ୍ଲିପ୍ ଦେଖାଉଛି ଫାର୍ଷ୍ଟ। ଦ ନ୍ୟୁ ଫିଲ୍ମ ଫ୍ରମ୍ ଓରିସ୍ସା, ଆଇ ଫର୍ଗେଟ୍ ଦ ନେମ୍ ଅଫ୍ ଦ ଫିଲ୍ମ, ଆଇ ହାଭନ୍ ଆଇ ଏମ୍ ୟେଟ୍ ଟୁ ସି ଇଟ୍, ଏଭ୍ରିବଡି ଇଜ୍ ବିନ୍ ଟକିଂ ଟୁ ମି ଆବାଉଟ୍ ଇଟ୍, ଇନ୍ଫ୍ୟାକ୍ଟ ପ୍ରଶାନ୍ତ ନୀଲ୍ ଟୋଲ୍ ମି ଆବାଉଟ୍ ଦଟ୍ ଫିଲ୍ମ। Yeah, so I mean, like sir said, you know, we sit here and talk about north and south. We have unexplored territory. To clip re kouchon je Prithviraj Sukumar nije kouchondi daman film bisare takor na ta mone ponni film ro kintu se kouchondi odisha ro gote film asi jote ki mane jaha bisare somosta alochana korchondi mane ei thura ame jani parle je south loko bi mane janile nije odia film asuchi gote asichi gote au seita jai ki pan india label le release ho pan india mane ହିନ୍ଦୀରେ ଡବିଂ ସରିଲାଣି, ବହୁତ ଶୀଘ୍ର ରିଲିଜ୍ ହେବ। ଆଉ ମୁଁ ଦମନ ଟିମ୍କୁ ଅପିଲ୍ କରିବାକୁ ଚାହୁଁଛି ଯେ ବହୁତ ଶୀଘ୍ର ଏ ଫିଲ୍ମକୁ ଆଣନ୍ତୁ, କାରଣ ଗୀତ ଡବିଂ ସରିଲାଣି, ଆମେ ଜାଣିଛୁ କିଛି ଗୀତ ଡବିଂ ସରିଲାଣି, ଆଉ ଫୁଲ୍ଲି ସଂକେତ ମାତ୍ରେ ଆସିକି ବାବୁସନ ଭାଇଙ୍କ ଭଏସ୍ ଦେଇସାରିଲାଣି, ସବୁ ଡବିଂ ସରିଲାଣି, ଆଉ କିଛି କାମ ଚାଲିଛି ଯେଉଁଟାକି ବହୁତ ଜଲ୍ଦି ରିଲିଜ୍ ହେବ। ମୋ ହିସାବରେ ମେ ବି ଜାନୁଆରୀରେ ରିଲିଜ୍ ହେବ। ତ ବହୁତ ଜଲ୍ଦି ରିଲିଜ୍ ହେଲେ ପ୍ୟାନ୍ ଇଣ୍ଡିଆରେ ଯେତିକି କ୍ରେଜ୍ ଅଛି, ଏବେ ଯେତିକି କ୍ରେଜ୍ ଅଛି ଦମନ ପାଇଁ, ଦମନ ମୁଭି ହିଟ୍ ହେବ, ଅବିୟସ୍ଲି ହିଟ୍ ହେବ, ସତରେ ସମସ୍ତେ ଜାଣିଛନ୍ତି ହିଟ୍ ହେବ। କିନ୍ତୁ ଯେତେ ଜଲ୍ଦି ମାନେ ରିଲିଜ୍ କରିବେ ସେତେ ଜଲ୍ଦି ହେବ। ତାମାନେ ଏଇଥିରୁ ମୁଁ ଗୋଟେ ଜିନିଷ ସିଓର ହେଲି ଯେ ଗୋଟେ ଭଲ ମୁଭି କଲେ ସମସ୍ତେ ସପୋର୍ଟ କରିବେ, ସାଉଥ୍ ଇଣ୍ଡିଆନ୍ ଲୋକ ହୁଅନ୍ତୁ, ନର୍ଥ ଇଣ୍ଡିଆ ଲୋକ ହୁଅନ୍ତୁ, ସମସ୍ତେ ଇଣ୍ଡିଆରେ ଯେତିକି ଲୋକ ଅଛନ୍ତି ସମସ୍ତେ ସେ ମୁଭିକୁ ସପୋର୍ଟ କରିବେ। ଆପଣ ଯେଉଁ ବି ଲାଙ୍ଗୁଏଜ୍ ହେଇଥାଉ, ରିଜିଓନାଲ୍ ଲାଙ୍ଗୁଏଜ୍ ହେଇଥିଲେ ବି କାନ୍ତାରାକୁ କେତେ ସପୋର୍ଟ କଲେ ଲୋକ, ଦମନକୁ ଏବେ ସେଇଭଳିଆ ସପୋର୍ଟ କରୁଛନ୍ତି, କେବଳ ଷ୍ଟୋରୀ, ଅରିଜିନାଲ୍ ଷ୍ଟୋରୀ, ଭଲ ଷ୍ଟୋରୀ ପାଇଁ। ତ ଭଲ ଷ୍ଟୋରୀ ଯେଉଁ ଫିଲ୍ମରେ ବି ହେବ ସମସ୍ତେ ସପୋର୍ଟ କରିବେ, ଯିଏ ବି ହିରୋ ହେଇଥାନ୍ତୁ ନା କାହିଁକି, ଆକ୍ଟିଂଟା ସୁପର ହିଟ୍ ହେବା ଦରକାର। ଆକ୍ଟିଂ ଯଦି ବହୁତ ବଢ଼ିଆ ଥିବ, ଷ୍ଟୋରୀ ଯଦି ବହୁତ ଭଲ ଥିବ, ଯେମିତି କାନ୍ତାରା, କାନ୍ତାରାର ଯିଏ ହିରୋ ହେଇଛନ୍ତି ତାଙ୍କୁ କିଏ ଚିହ୍ନିଥିଲେ? ରିଷଭ ସେଟ୍ଟି, ରକ୍ଷିତ ସେଟ୍ଟି, ସେମାନେ ଯେଉଁ ଚାର୍ଲି ଟ୍ରିପଲ୍ ସେଭେନ୍ ଆମର ଦେଖିଥିବେ, ସେମାନଙ୍କୁ କିଏ ଚିହ୍ନିଥିଲେ ଆଗରୁ? ତାଙ୍କର ଡବିଂ ମୁଭି ଦେଖୁଥିଲେ, କିନ୍ତୁ ପ୍ୟାନ୍ ଇଣ୍ଡିଆରେ ତାଙ୍କର ଏତେ କ୍ରେଜ୍ ନଥିଲା। କାହିଁକି ହେଲା? ଷ୍ଟୋରୀ ଯୋଗୁଁ। ଷ୍ଟୋରୀ, ସ୍କ୍ରିନ୍ ପ୍ଲେ, ଏଗୁଡ଼ା ସବୁ ମ୍ୟାଟର କରେ। ସଙ୍ଗ୍ ତ ମୁଁ କହିବିନି ଏତେ ମ୍ୟାଟର କରେ ବୋଲି, କିନ୍ତୁ ଷ୍ଟୋରୀ, ସ୍କ୍ରିନ୍ ପ୍ଲେ। ଆଉ ପ୍ରଭାସ କିପ୍ସ ଟେଲିଂ ମି ଦିସ୍, ପ୍ରଭାସ କିପ୍ସ ଟେଲିଂ ମି ଦିସ୍ that you know, Prithvi, we sit here and talk about Telugu, Hindi, Malayalam, Tamil, for all you know the next 500 crore film might come from Orissa or Assam, you know, he keeps saying this. Yes, they are capable. Yeah, they are capable. I would see jinso kale Prithviraj Sukumaran kale Prabhas mate kouchi mane Prabhas tam kouchan je Prashant Neel Prabhas je ki KGF director sie tam kouchan je mane daman film asi ote dekho mane se dekhi na dikintu movie kintu kouchan je daman film gola kemti tam baku kotha ta ପ୍ରଭାସଙ୍କ ପାଖକୁ କେମିତି କଥା ଗଲା? ସମସ୍ତେ ଫ୍ୟାନ୍ ମାନେ କହିଥିବେ ନା ତାଙ୍କୁ, ଭାଇ ଗୋଟେ ଦମନ ଫିଲ୍ମ ଆସିଛି ଦେଖନ୍ତୁ, ମାନେ ଦେଖନ୍ତୁ କେତେ କେଉଁଭଳିଆ କ୍ରେଜ୍, ବାବୁସାନ ଭାଇଙ୍କ କେଉଁଭଳିଆ କ୍ରେଜ୍। ତ ବହୁତ ଜଲ୍ଦି ମୁଭି ରିଲିଜ୍ ହେବା କଥା, ଆଉ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ପଠାନ୍ତୁ ଏ ଭିଡ଼ିଓକୁ। ଆଉ ଦମନର କ୍ରେଜ୍ ଆମେ ଏତିକି ମାନେ ୟା ଉପର ଲେବୁଲ୍କୁ ନେବାକୁ ପଡ଼ିବ। ଦମନ କ୍ରେଜ୍ ଯଦି ନ ରହିଲା ତାହେଲେ ହିଟ୍ ଆମ ହେଇପାରିବନି, ଆଉ ହିଟ୍ ହେବା ଦରକାର। ଏ ମୁଭି ହିଟ୍ ହେଲେ ହିଁ ଓଡ଼ିଶାରୁ ବହୁତ ଭଲ ଭଲ ମୁଭି ଆସିବ, ବହୁତ ବଢ଼ିଆ ଷ୍ଟୋରୀ ଆସିବ, ଅନୁ ଭାଇଙ୍କର ଫିଲ୍ମ ଆସୁଛି, ସମସ୍ତଙ୍କ ଫିଲ୍ମ ଆସିବ, ଯେଉଁଟାକି ପ୍ୟାନ୍ ଇଣ୍ଡିଆ ଲେବୁଲ୍ରେ ରିଲିଜ୍ ହେବ, ଆଉ ଓଡ଼ିଶାର ଗୋଟେ ନାଁ ହେବ। ଯେମିତିକି ସିଏ କହିଲେ, ଆମେ ଦେଖୁଥିବା ସାଉଥ୍ ମୁଭି, ହିନ୍ଦୀ ମୁଭି, କିନ୍ତୁ କେତେବେଳେ ଓଡ଼ିଶା କି ଆସାମରୁ ମୁଭି ପଳେଇ ଆସିବ 500 crore ବଜେଟ, ସେମାନେ ମାନେ 500 crore ବଜେଟର ମୁଭି ପଳେଇ ଆସିବ, 500 crore 1000 crore ଟଙ୍କା ଇନକମ୍ କରିଦେବ, ସେ ଦିନ ଆଉ ଦୂର ନାହିଁ। କାରଣ ସୋସିଆଲ ମିଡ଼ିଆ ଏବେ ଚାଲିଛି, ସୋସିଆଲ ମିଡ଼ିଆରେ କ୍ରେଜ୍ ହେଲା ମାନେ ସମସ୍ତେ ଦେଖିବେ, ରିଆକ୍ସନ୍ ଦେଉଛନ୍ତି, କେତେ ଲୋକ ରିଆକ୍ସନ୍ ଦେଉଛନ୍ତି ଦମନ ଫିଲ୍ମର ଟ୍ରେଲର ଦେଖିକି, ଇଏ ଦେଖିକି ଆପଣ ନିଜେ ଦେଖିଥିବେ। ତ ଆପଣମାନେ ସପୋର୍ଟ କରନ୍ତୁ, ସମସ୍ତେ ସପୋର୍ଟ କରୁଛନ୍ତି, ମୁଁ ଜାଣିଛି ଆପଣମାନେ ସପୋର୍ଟ କରୁଛନ୍ତି, ଆଉ ଏଇଭଳିଆ ଆମେ କ୍ରେଜ୍କୁ ବନେଇକି ରଖିବା। ହିନ୍ଦୀରେ ରିଲିଜ୍ ନହେଲା ପର୍ଯ୍ୟନ୍ତ, ଆଉ ହିନ୍ଦୀରେ ରିଲିଜ୍ ହେଇସାରିଲା ପରେ ଦେଖିବେ ମୁଭି କେମିତି ଇନକମ୍ କରିବ, ଆଉ ମୁଭି କେତେ ହିଟ୍ ହେବ। ସୋ ଭିଡ଼ିଓ ସବୁଆଡ଼େ ସେୟାର କରନ୍ତୁ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସବୁ ପ୍ରକାର ଫିଲ୍ମ ଭ୍ଲଗ୍ ଆଉ ରିଭ୍ୟୁ ଚ୍ୟାନେଲ୍ରେ ଆସିବ। ସୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଆପଣ ଦମନ ମୁଭିକୁ ସପୋର୍ଟ କରୁଛନ୍ତି ନା ନାହିଁ ସେଇଟାକୁ ମୋତେ କମେଣ୍ଟ କରିକି ଜଣାଇବେ। ଦେଖା ହେବା ଗୋଟେ ଭିଡ଼ିଓ। ଧନ୍ୟବାଦ।